Audio Jungle. ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ। କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି। କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ, ସମାଜର ଭଲ କାମ କରନ୍ତୁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଦେଇଥାଏ। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ମନେ ରଖନ୍ତୁ, ଦୁଃଖକୁ ସାମ୍ନା କରିବେ ତେବେ ଯାଇ ଖୁସି ପାଇବେ। ମଣିଷର ଜୀବନ ଜୀଇଁବା ପାଇଁ ତ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ଧୋକା ଓ ପ୍ରେମରେ ପ୍ରତାରଣା ପାଇବା ପରେ ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ମରିଥାଏ। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକିନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝନ୍ତି ନାହିଁ। ବେଳେ ବେଳେ ନିଜର ଦୋଷ ନଥାଇ ମଧ୍ୟ ସମ୍ପର୍କ ପାଇଁ ଦୋଷୀ ହେବାକୁ ପଡ଼ିଥାଏ, କାହିଁକିନା ନିଜ ଲୋକଙ୍କୁ ହରାଇବାର ଡର ସବୁବେଳେ ମଣିଷକୁ ଖାଇଥାଏ। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏହିପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ। ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ, କାହିଁକିନା ମୁହଁରୁ ବାହାରି ଯାଇଥିବା କଥା ଆଉ ବହିଯାଇଥିବା ପାଣି କେବେ ଫେରି ଆସେନି। ପ୍ରେମ ଶବ୍ଦଟି ସମସ୍ତେ ଶୁଣିଥାନ୍ତି, କିନ୍ତୁ ସମସ୍ତେ ପ୍ରେମକୁ ଦେଖିନଥାନ୍ତି। ପ୍ରେମକୁ ଦେଖିବାର ଅଛି ତ ନିଜ ମାଆକୁ ଦେଖନ୍ତୁ। ଜୀବନର ଚଲାପଥରେ ସମ୍ପର୍କଟି ସେତେବେଳେ ଥକିଯାଏ ଯେତେବେଳେ ହୃଦୟ କାହାକୁ ବିଶ୍ୱାସ କରିବା ବନ୍ଦ କରିଦିଏ।